ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣର ସର୍ବନାମ ବିଷୟରେ, ତାହାକୁ ଇଂଲିଶରେ କହନ୍ତି ପ୍ରନାଉନ୍, ସେ ବିଷୟରେ ସହଜ ଉଦାହରଣ ମାଧ୍ୟମରେ ବୁଝିବା। ସର୍ବନାମ କାହାକୁ କହନ୍ତି, ସର୍ବନାମ କେତେ ପ୍ରକାରର ଏବଂ ତାକୁ ଆମେ କେମିତି ଚିହ୍ନିବା, ମୁଁ ଡିଟେଲ୍ ଏ ବିଷୟରେ ଆଲୋଚନା କରିଛି। ଚାଲ ଆମେ ଆରମ୍ଭ କରିବା। ମୁଁ କେତୋଟି ଉଦାହରଣ ପ୍ରଥମେ ନେଉଛି। ଗୋବିନ୍ଦ ଜଣେ ଭଲ ପିଲା। ଗୋବିନ୍ଦ ଭଲ ପାଠ ପଢ଼େ। ଗୋବିନ୍ଦ ପାଠ ସହିତ ଭଲ ଖେଳେ। ଗୋବିନ୍ଦକୁ ସମସ୍ତେ ଭଲ ପାଆନ୍ତି। ଗୋବିନ୍ଦଠାରେ ଅନେକ ଭଲ ଗୁଣ ଅଛି। ପାଞ୍ଚଟି ବାକ୍ୟ ନେଇଛି ମୁଁ, ସବୁଥିରେ ଗୋବିନ୍ଦ, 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 ଗୋବିନ୍ଦ ଅଛି। ଏଠାରେ ଗୋବିନ୍ଦ ବିଷୟରେ କିଛି କୁହାଯାଇଛି, ମାତ୍ର ଗୋବିନ୍ଦ ଶବ୍ଦଟି ବାରମ୍ବାର ପ୍ରୟୋଗ ହୋଇଥିବାରୁ ଶୁଣିବାକୁ ଭଲ ଲାଗୁନାହିଁ, ଶ୍ରୁତିକଟୁ ହେଉଛି। ତେଣୁ ସେଇ ବାକ୍ୟ ଗୁଡ଼ିକୁ ଆମେ ଏପରି ଲେଖିପାରିବା। ଦେଖ, ଗୋବିନ୍ଦ ଜଣେ ଭଲ ପିଲା, ସେ ଭଲ ପାଠ ପଢ଼େ, ସେ ପାଠ ସହିତ ଭଲ ଖେଳେ, ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି, ତା'ଠାରେ ଅନେକ ଭଲ ଗୁଣ ଅଛି। ଏଇ ଯେଉଁ ସେ, ତାକୁ, ତା'ଠାରେ, ଏସବୁ ଗୋବିନ୍ଦ ପରିବର୍ତ୍ତନରେ ପରିବର୍ତ୍ତେ ଆମେ ବ୍ୟବହାର କରିଛୁ। ଏଠାରେ ଗୋବିନ୍ଦ ପରିବର୍ତ୍ତେ ସେ, ତାକୁ, ତା'ଠାରେ ବ୍ୟବହାର କରାଯିବାରୁ ଶୁଣିବାକୁ ଭଲ ଲାଗିଲା। ତେଣୁ ଏଇ ଯେଉଁ ଶବ୍ଦ ବଦଳରେ ଆମେ ଗୋବିନ୍ଦ ବଦଳରେ ଯେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କଲୁ, ସେଗୁଡ଼ିକୁ ସର୍ବନାମ କୁହନ୍ତି। ତେଣୁ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହନ୍ତି। ଏହା କୌଣସି ପଦକୁ ପୁନରୁକ୍ତି କରାଇବାକୁ ଦିଏ ନାହିଁ, ବାକ୍ୟକୁ ମଧୁର କରେ। ତେଣୁ ଗୋଟିଏ ପଦ ପରିବର୍ତ୍ତେ, ଏଠି ବିଶେଷ୍ୟ ପଦ ହେଲା ଗୋବିନ୍ଦ, ତା ପରିବର୍ତ୍ତେ ଆମେ ସେ, ତାକୁ, ତା'ଠାରେ ଏଭଳି ବ୍ୟବହାର କରୁଛୁ। ତେଣୁ ଆମକୁ ବାକ୍ୟ ଶୁଣିବାକୁ ଭଲ ଲାଗିଲା। ଏହା ସାଧାରଣତଃ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହୁଏ। କେତେ କ୍ଷେତ୍ରରେ ବିଶେଷଣ ପରିବର୍ତ୍ତରେ, ବାକ୍ୟ ବା ବାକ୍ୟ ଅର୍ଥ ପରିବର୍ତ୍ତରେ ମଧ୍ୟ ବ୍ୟବହାର ହୁଏ। ମୁଁ କେତୋଟି ଉଦାହରଣ ଦେଇଛି, ଉଦାହରଣକୁ ଆମେ ବୁଝିବା ବିଶେଷ୍ୟ ପରିବର୍ତ୍ତେ କେମିତି ସର୍ବନାମ ବ୍ୟବହାର ହେଇଛି। ଈଶ୍ୱର ଦୟାଳୁ, ଏଠି ଈଶ୍ୱର ହେଲେ ବିଶେଷ୍ୟ ପଦ। ସେ ସର୍ବମଙ୍ଗଳକାରୀ, ସେ ହେଲେ ଈଶ୍ୱର ପରିବର୍ତ୍ତରେ ସେ ବସିଛି। ତେଣୁ ଏଠି ବିଶେଷ୍ୟ ପରିବର୍ତ୍ତରେ ସେ ହେଉଛି ସର୍ବନାମ। ବିଶେଷଣ ପରିବର୍ତ୍ତରେ ରାମ ଚତୁର, ଚତୁର ଶବ୍ଦଟି ହେଲା ବିଶେଷଣ ପଦ, କିନ୍ତୁ ହରି ସେପରି ନୁହେଁ। ସେପରି କେପରି ମାନେ ଚତୁର ନୁହେଁ। ତେଣୁ ଚତୁର ହେଲା ବିଶେଷଣ ପଦ, ସେପରି ସେଠି ସର୍ବନାମ ପଦ। ଯୁଧିଷ୍ଠିର ଜଣେ ଧାର୍ମିକ ରାଜା ଥିଲେ, ଧାର୍ମିକ ହେଲା ବିଶେଷଣ, ଯୁଧିଷ୍ଠିରର ବିଶେଷଣ। ଦୁର୍ଯ୍ୟୋଧନ ତାହା ନଥିଲେ, ତାହା ମାନେ ଧାର୍ମିକ, ଧାର୍ମିକ ପରିବର୍ତ୍ତରେ ତାହା ଲାଗିଛି। ତେଣୁ ଏଇଟା ହେଉଛି ବିଶେଷଣ ପରିବର୍ତ୍ତରେ ଲାଗିଛି। ବାକ୍ୟ ପରିବର୍ତ୍ତରେ କେମିତି ଲାଗୁଛି ଦେଖିବା। ରାଜା ହରିଶ୍ଚନ୍ଦ୍ର ଜଣେ ଦାନୀ ଥିଲେ, ଆଜି ମଧ୍ୟ ଲୋକେ ଏହା କୁହନ୍ତି। ଏହା ମାନେ ରାଜା ହରିଶ୍ଚନ୍ଦ୍ର ଜଣେ ଦାନୀ ବୋଲି ଆଜି ପର୍ଯ୍ୟନ୍ତ ଲୋକ କହୁଛନ୍ତି। ତେଣୁ ଏହା ଶବ୍ଦଟି ଏ ପୁରା ବାକ୍ୟ ବଦଳରେ ଲାଗିଛି। ତେଣୁ ଏଇଟା ଆଉ ଗୋଟେ ଜାଣିବା। ସାଲବେଗ ଜଗନ୍ନାଥଙ୍କର ଭକ୍ତ ଥିଲେ, ଏହା ସମସ୍ତେ ଜାଣନ୍ତି। ଏଇଠି ଏହାଟା ସାଲବେଗ ଜଗନ୍ନାଥଙ୍କର ଭକ୍ତ, ଏଇ ବାକ୍ୟ ପରିବର୍ତ୍ତରେ ଲାଗିଛି। ତେଣୁ ବାକ୍ୟ ପରିବର୍ତ୍ତରେ ମଧ୍ୟ ସର୍ବନାମ ଲାଗିପାରିବ। ସର୍ବନାମ କେତେ ପ୍ରକାରର ଆମେ ଜାଣିବା। ପ୍ରଥମେ ଜାଣିବା ବ୍ୟକ୍ତିବାଚକ ବା ପୁରୁଷବାଚକ। ପୁରୁଷବାଚକ ମାନେ ପୁରୁଷ ମହିଳା ପୁରୁଷ ନୁହଁ, ଗ୍ରାମାର ବା ବ୍ୟାକରଣରେ ପୁରୁଷ ତିନି ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଲା ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ହେଲା ତୁ, ତୁମ୍ଭେ, ତୁମ୍ଭେମାନେ। ଏଇ ଦୁଇଟା ମନେ ରଖିଲା ପରେ ଆଉ ଯେତେ ସବୁ ରହିଗଲେ, ତୁମେ ବଦଳର ଆପଣ ବସେ, ତୁମ୍ଭେମାନେ ବଦଳର ଆପଣମାନେ। ସମ୍ମାନ ଦେଇ କଥା ଯେତେବେଳେ ଆମେ କହୁ, ସେତେବେଳେ ତୁମ୍ଭେ ବଦଳରେ ଆପଣ କହୁ, ତୁମ୍ଭେମାନେ ବଦଳରେ ଆପଣମାନେ କହୁ। ତେଣୁ ତୁ, ତୁମ୍ଭେ ଆଉ ତୁମ୍ଭେମାନେ, ଆପଣ, ଆପଣମାନେ, ଏ ହେଲେ ଦ୍ୱିତୀୟ ପୁରୁଷ। ମୁଁ, ଆମ୍ଭେ, ଆମ୍ଭେମାନେ, ଏମାନେ ହେଲେ ପ୍ରଥମ ପୁରୁଷ। ଏଇ ଦୁଇ ପୁରୁଷକୁ ବାଦ ଦେଲେ ଆଉ ଯେତେ ସର୍ବନାମ ସମସ୍ତେ ତୃତୀୟ ପୁରୁଷ, ଏଇଟା ମନେ ରଖିବ। ତେଣୁ ପୁରୁଷବାଚକ ହେଲା ତିନି ପ୍ରକାର ପୁରୁଷ। ତେଣୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଲା ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ହେଲା ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ। ଆଉ ଯେତେ ରହିଗଲେ ସମସ୍ତେ ତୃତୀୟ ପୁରୁଷ। ଆଉ ଗୋଟେ ପଏଣ୍ଟ ମନେ ରଖିବା, ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଲେ ତାର ଆକୃତି ବା ଗଠନରେ ପରିବର୍ତ୍ତନ ଘଟେ ନାହିଁ, କେବଳ ବିଭକ୍ତି ଯୋଡ଼ି ହୁଏ। କିନ୍ତୁ ସର୍ବନାମରେ ବିଭକ୍ତି ଲାଗିଲେ ତାର ପରିବର୍ତ୍ତନ ହୁଏ। ତେଣୁ ଉଦାହରଣ ଦେଲେ ଜାଣିପାରିବା। ବିଶେଷ୍ୟ ପଦ, ମୁଁ ଗୋଟେ ବିଶେଷ୍ୟ ପଦ ନେଇଛି ଗୋପାଳ। ବିଭକ୍ତି, ବିଭକ୍ତି ଜାଣିଛେ ଆମେ, କୁ, ଦ୍ୱାରା, ଠାରୁ, ର, ଠାରେ, ଏଗୁଡ଼ା ସବୁ ବିଭକ୍ତି। ଆମେ ପରେ ଆଲୋଚନା କରିବା ଯେତେବେଳେ ବିଭକ୍ତି ପଢ଼ିବା। ତେଣୁ ବର୍ତ୍ତମାନ ହେଉଛି ବିଶେଷ୍ୟ ପଦ ଗୋପାଳ। ପ୍ରଥମ ପୁରୁଷ ହେଲା ମୁଁ, ଦ୍ୱିତୀୟ ପୁରୁଷ ହେଲା ତୁ, ତୃତୀୟ ପୁରୁଷ ହେଲା ସେ। ତେଣୁ ଏଠି ବିଭକ୍ତି ଲାଗିଲା ପରେ କେମିତି ପରିବର୍ତ୍ତନ ହେଉଛି ଆମେ ଜାଣିବା। ଦେଖ, ଗୋପାଳରେ ଲାଗିଲା କୁ, ଗୋପାଳ କୁ, କିନ୍ତୁ ପ୍ରଥମ ପୁରୁଷ ମୁଁରେ ମୁଁ କୁ ହେବ ନାହିଁ, ମୋତେ। ଦ୍ୱିତୀୟ ପୁରୁଷରେ ତୁ କୁ ହେବ ନାହିଁ, ତୋତେ। ତୃତୀୟ ପୁରୁଷରେ ସେ କୁ ହେବ ନାହିଁ, ତାକୁ। ତେଣୁ ଗୋପାଳକୁ ଗୋପାଳ ପରିବର୍ତ୍ତନ ଆଦୌ ହେଲା ନାହିଁ, କିନ୍ତୁ ମୁଁ ହେଇଗଲା ମୋତେ, ତୁ ହେଇଗଲା ତୋତେ, ସେ ହେଇଗଲା ତାକୁ। ତେଣୁ ଏଇଠି ଜାଣିଲେ ଆମେ ଏଇ କୁ ହେଲା ଏଠି ବିଭକ୍ତି, ଗୋପାଳ କୁ। ତେଣୁ ଏଠି ବିଶେଷ୍ୟ ପଦରେ କୌଣସି ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷରେ ପରିବର୍ତ୍ତନ ହେଇଗଲା। ଏଗୁଡ଼ା ହେଉଛି ଯେହେତୁ ସର୍ବନାମ, ସର୍ବନାମରେ ବିଭକ୍ତି ଲାଗିଲେ ଏହାର ଆକୃତି ବା ଗଠନ ବଦଳିଗଲା। ଗୋପାଳ ଦ୍ୱାରା, କିନ୍ତୁ ଏଠି ମୋ ଦ୍ୱାରା, ତୋ ଦ୍ୱାରା, ତା ଦ୍ୱାରା। ଗୋପାଳ ଠାରୁ, ମୋ ଠାରୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ତୋ ଠାରୁ, ତୃତୀୟ ପୁରୁଷ ତା ଠାରୁ। ଗୋପାଳର ପ୍ରଥମ ପୁରୁଷରେ ହେବ ମୋର, ଦ୍ୱିତୀୟ ପୁରୁଷ ହେବ ତୋର, ତୃତୀୟ ପୁରୁଷ ହେବ ତାର ବା ତାହାର। ଗୋପାଳ ଠାରେ, ମୋ ଠାରେ, ତୋ ଠାରେ ବା ତା ଠାରେ। ତେଣୁ ଏଠି ଆମେ ଜାଣିଲୁ ବିଶେଷ୍ୟ ପଦ ଯେତେବେଳେ ବିଭକ୍ତି ଯୁକ୍ତ ହେଉଛି ତାର ଗଠନରେ କୌଣସି ପରିବର୍ତ୍ତନ ନ ହୋଇ କେବଳ ବିଭକ୍ତି ଲାଗୁଛି, କିନ୍ତୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଯେତେବେଳେ ଆମର ଲାଗୁଛି ବିଭକ୍ତି ସେତେବେଳେ ତାର ଆକାର ପରିବର୍ତ୍ତନ ହେଇଯାଉଛି ସର୍ବନାମରେ। ସେହିପରି ଅନ୍ୟ ପୁରୁଷବାଚକ ସର୍ବନାମରେ ବିଭକ୍ତି ଲାଗିଲେ ସର୍ବନାମ ମଧ୍ୟ ହେବ। ଆମ୍ଭର, ଆମ୍ଭକୁ, ଆମ୍ଭ, ଆପଣମାନଙ୍କର, ଆପଣମାନଙ୍କୁ, ଏଗୁଡ଼ା ସବୁ ବିଭକ୍ତି ଲାଗିଛି। ତାପରେ ଦ୍ୱିତୀୟ ପ୍ରକାର ସର୍ବନାମ ହେଲା ପ୍ରଶ୍ନବାଚକ। ଯେଉଁ ପଦ ଗୁଡ଼ିକ ଦ୍ୱାରା ପ୍ରଶ୍ନ ପଚରାଯାଏ ସେଗୁଡ଼ିକ ହେଲା ପ୍ରଶ୍ନବାଚକ ସର୍ବନାମ। କ'ଣ, କିଏ, କେଉଁଠି, କାହିଁକି, କାହାକୁ, କାହାଠାରେ, କାହା ଦ୍ୱାରା, ଏସବୁ ଶବ୍ଦ ଲାଗିଲେ ଯାଇକି ପ୍ରଶ୍ନ ଆସୁଛି। ତେଣୁ ଏଗୁଡ଼ିକ ହେଉଛି ପ୍ରଶ୍ନବାଚକ ସର୍ବନାମ। ଆପଣଙ୍କ ନାମ କ'ଣ, କ'ଣ ଏଠି ଏ କ'ଣଟା ହେଲା ପ୍ରଶ୍ନବାଚକ ସର୍ବନାମ। ସେମାନେ କିଏ, ଶ୍ୟାମ କେଉଁଠି ପଢ଼ୁଛି, କାହିଁକି କାନ୍ଦୁଛ, କାହାକୁ ଖୋଜୁଛନ୍ତି, ଏଇସବୁ କାହିଁକି, କେଉଁଠି, କିଏ, କ'ଣ, ଏମାନେ ସମସ୍ତେ ହେଉଛି ପ୍ରଶ୍ନବାଚକ ସର୍ବନାମ। ଆଉ ଗୋଟେ ଆସିଲା ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶ ଦେଉଥିବ ସର୍ବନାମ ପଦଟି ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିକି ଲାଗିବ। ଏ, ଏହି, ସେ, ସେହି, ଏଇଟି, ସେଇଟି, ଏଗୁଡ଼ା ହେଉଛି ସବୁ ନିର୍ଦ୍ଦେଶାତ୍ମକ ସର୍ବନାମ। ଏ ପିଲାଟି ଦୁର୍ବଳ, ପିଲାକୁ, ପିଲା ହେଲା ବିଶେଷ୍ୟ ପଦ, ତାକୁ ଲକ୍ଷ୍ୟ କରି ନିର୍ଦ୍ଦେଶ କରିକି ଏ ଲାଗିଛି। ଏହି ଆମ୍ବଟି ବହୁତ ମିଠା, ସେ ଜଣେ ଦେବତୁଲ୍ୟ ବ୍ୟକ୍ତି, ଏଇଟି ରାମାୟଣ ବହି। ତେଣୁ ଏଇ ଯେଉଁ ଏ, ଏହି, ସେ, ସେହି, ଏଗୁଡ଼ା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଚତୁର୍ଥରେ ହେଲା ଆସିଲା ଆପେକ୍ଷିକ ବା ସମ୍ବନ୍ଧବାଚକ। ଯେଉଁ ପଦଟି ବାକ୍ୟରେ ପରସ୍ପରକୁ ସମ୍ବନ୍ଧ ରଖିକି ସ୍ଥାପନ କରିକି ଯୋଡ଼ିବ, ଏମିତି ଗୋଟେ ପଦ ଆମେ କହିବା ଯେଉଁଟାକି ଦୁଇଟା ବାକ୍ୟକୁ ଯୋଡ଼ୁଥିବ। ଯେମିତି ଯେ, ସେ, ଯାହା, ତାହା, ଯେତିକି, ସେତିକି, ଯେପରି, ସେପରି, ଯାହାର, ତାହାର, ଏତେ, କେତେ। ମୁଁ ଉଦାହରଣ ଦେଲେ ଜାଣିପାରିବ। ଯେ ପାପ କରିବ ସେ ଫଳ ପାଇବ। ଏଠି ଯେ ଆଉ ସେ, ଦେଖ, ଯେ ପାପ କରିବ ଗୋଟେ ବାକ୍ୟ, ସେ ଫଳ ପାଇବ ଆଉ ଗୋଟେ ବାକ୍ୟ, କିନ୍ତୁ ଏଇ ଯେ ପାପ କରିବ ବାକ୍ୟଟି ସମ୍ପର୍କ ରହିଛି ସେ ଫଳ ପାଇବ ସହିତ, ବା ସେ ଫଳ ପାଇବ ବାକ୍ୟଟି ଯେ ପାପ କରିବ ସେ ବାକ୍ୟ ସହିତ ସମ୍ପର୍କ ରହିଛି। ତେଣୁ ଯେ ଆଉ ସେ ଏ ଦୁଇଟି ସର୍ବନାମ ଶବ୍ଦ ଆମର ଦୁଇଟି ବାକ୍ୟକୁ ଯୋଡ଼ୁଛନ୍ତି ସମ୍ପର୍କ ରଖିକି। ଭଗବାନ ଯାହା କରନ୍ତି ତାହା ମଙ୍ଗଳରେ, ଯାହା ଆଉ ତାହା ଏ ଦୁଇଟା ଯାକ ସର୍ବନାମ ଦୁଇଟି ବାକ୍ୟକୁ ଯୋଡ଼ିକି ସମ୍ପର୍କ ରଖିଛନ୍ତି। ଯେତିକି ଦେବ ସେତିକି ନେବ, ଯେତିକି ସେତିକି, ଯେପରି ଦିଅଙ୍କୁ ସେପରି ପୂଜା, ଯେପରି ସେପରି, ଦୁଇଟା ବାକ୍ୟକୁ ଯୋଡ଼ୁଛି ଏବଂ ଦୁଇଟା ବାକ୍ୟ ପରସ୍ପର ଉପରେ ନିର୍ଭର କରୁଛନ୍ତି। ଏଇ ଦୁଇଟି ଶବ୍ଦ ସର୍ବନାମ ଶବ୍ଦ ଦ୍ୱାରା ସେ ଦୁଇଟା ଅର୍ଥ ପ୍ରକାଶିତ କରୁଛନ୍ତି। ଯାହାର ଚରିତ୍ର ନାହିଁ ତାହାର କିଛି ନାହିଁ, ଯାହାର ତାହାର। ତୁଚ୍ଛାକୁ ଏତେ ମୁଦି ନାହିଁ ଗୁଡ଼ କଚାଳୁ କେତେ, ଏତେ ଆଉ କେତେ, ଏ ଦୁଇଟି ସର୍ବନାମ ଏ ଦୁଇଟି ବାକ୍ୟକୁ ଏମାନେ ସମ୍ପର୍କ ରଖି ଯୋଡ଼ୁଛନ୍ତି। ତାପରେ ଆସିଲା 5ରେ ନିର୍ଣ୍ଣାୟକ ସର୍ବନାମ। ଯେଉଁ ପଦ ବାକ୍ୟରେ ବିଶେଷ୍ୟ ପଦକୁ ନିର୍ଭର କରେ, ନିର୍ଣ୍ଣୟ କରେ। ଅନ୍ୟକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ଅନ୍ୟକୁ, ଏଠି ଅନ୍ୟକୁ ହେଲା ବିଶେଷ୍ୟ ପଦକୁ କହୁଛି, ଅନ୍ୟ ଜଣେ ବ୍ୟକ୍ତିକୁ। ଅପର ବ୍ୟକ୍ତିର କଥାରେ ମୁଣ୍ଡ ଖେଳାଅ ନାହିଁ। ଅପର, ଅପର ଶବ୍ଦ ହେଇ ବିଶେଷ୍ୟ ପଦକୁ ମିନିଂ କରିକି ନିର୍ଣ୍ଣୟ କରିକି ଏଠି ଲାଗିଛି। ସବୁ କଥାରେ ପ୍ରଶ୍ନ ପଚାର ନାହିଁ। ତେଣୁ ସବୁ କଥା ସବୁ ଏଠି ହେଉଛି ନିର୍ଣ୍ଣାୟକ ସର୍ବନାମ। ତାପରେ ଆସିଲା ଆମର ସମୁଜୟୀ ସର୍ବନାମ। ଯେଉଁ ପଦ ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହେଉଥିବ, ଦୁଇଟା ବାକ୍ୟକୁ ସଂଯୋଗ କରୁଥିବ। କିଏ କହେ ଜଗନ୍ନାଥ, କେହୁ ବୋଲେ ରାମ। ଏ କିଏ ଆଉ କେହୁ ଜଗନ୍ନାଥଙ୍କୁ ବିଶେଷ ପରିବର୍ତ୍ତେ ଲାଗି ବ୍ୟବହାର ହେଉଛି। ଈଶ୍ୱର ଏଠି ସେଠି ସବୁଠି। ଏଇ ଯେଉଁ ଏଠି ସେଠି ସବୁଠି, ଇଏ ଈଶ୍ୱରଙ୍କୁ ମିନିଂ କରିକି ଲାଗିଛି। ଯିଏ ପରିଶ୍ରମ କରେ ସିଏ ଫଳ ପାଏ। ଏ ଯିଏ ଆଉ ସିଏ, ଇଏ ହେଉଛି ସର୍ବନାମ। ତାପରେ ଆସିଲା ଆତ୍ମବାଚକ। ଆତ୍ମ କହିଲେ ନିଜେ, ବ୍ୟକ୍ତିରେ ପରିବର୍ତ୍ତେ ବ୍ୟବହୃତ ହେଉଛି, ନିଜ ପରିବର୍ତ୍ତରେ ବ୍ୟବହୃତ ହେଉଛି। ନିଜର, ନିଜେ, ଆପେ, ଆପଣା। ନିଜର କର୍ମ ପାଇଁ ନିଜେ ଦାୟୀ। ତେଣୁ ଏଠି ନିଜର, ନିଜେ, ଏ ହେଉଛି ଆତ୍ମବାଚକ। ଆପଣା କର୍ମ ନେଇ ମଣିଷ ବଞ୍ଚେ। ଆଲୋକ ପାଖକୁ ପତଙ୍ଗ ଆପେ ଆପେ ଚାଲି ଆସେ। ତେଣୁ ଏଠି ଆପେ ଆପେ, ଇଏ ହେଉଛି ଆତ୍ମବାଚକ। ତେଣୁ ଆମେ ଆଜି ପଢ଼ିଲୁ ସର୍ବନାମ କାହାକୁ କହନ୍ତି। ଏହା ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କୁହନ୍ତି। ଏବଂ ଏହା କେତେ ପ୍ରକାର ଜାଣିଲୁ ଆମେ? 7 ପ୍ରକାରର। ପ୍ରଥମ ହେଲା ପୁରୁଷବାଚକ ବା ବ୍ୟକ୍ତିବାଚକ। ପୁରୁଷର ହେଲା ତିନି ପ୍ରକାର ପୁରୁଷ: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଲା ମୁଁ, ଆମ୍ଭେ, ଆମ୍ଭେମାନେ। ତୁ, ତୁମ୍ଭେ, ତୁମ୍ଭେମାନେ ହେଲା ଦ୍ୱିତୀୟ ପୁରୁଷ। ଆପଣ, ଆପଣମାନେ, ଆଉ ଯେତେ ସମସ୍ତେ ତୃତୀୟ ପୁରୁଷ। ପ୍ରଶ୍ନବାଚକ, ପ୍ରଶ୍ନ ପଚାରି ହେଉଥିବ, ନିର୍ଦ୍ଦେଶାତ୍ମକ, ଆପେକ୍ଷିକ ବା ସମ୍ବନ୍ଧବାଚକ, ନିର୍ଣ୍ଣାୟକ, ସମୁଜୟୀ, ଆତ୍ମବାଚକ। ଏଇ ଯେଉଁ 7 ପ୍ରକାରର ସର୍ବନାମ ମୁଁ ବହୁତ ସରଳ ଉଦାହରଣ ମାଧ୍ୟମରେ ବୁଝେଇଛି। ତେଣୁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିବାକୁ ଅନୁରୋଧ କରୁଛି। ଏବଂ ଏହାକୁ ପ୍ରଶ୍ନ ପରୀକ୍ଷାରେ ପଡ଼ିବ। ଗୋଟେ ବାକ୍ୟ ଦେଇଥିବ, ସର୍ବନାମ କିଏ ଚିହ୍ନ, ଏଇଭଳି ପଡ଼ିବ। ତେଣୁ ଏତିକି ସର୍ବନାମକୁ ମନେ ରଖିଲେ ଆମେ ସବୁ ପରୀକ୍ଷାରେ ସଫଳ ହୋଇପାରିବା। ସମସ୍ତଙ୍କୁ ଧନ୍ୟବାଦ।